ଆମର ଦରମା ଦାବି ପାଇଁ ଆମର ସ୍ଥାୟୀ ନିଯୁକ୍ତି, ଆଶାମାନଙ୍କୁ ସ୍ଥାୟୀ ନିଯୁକ୍ତି କରାଯାଉ, ମାନ୍ୟତା ଦିଆଯାଉ, ପ୍ଲସ୍ ଆମର 26,000 ଦରମା ଆମର କରାଯାଉ। ଆମକୁ ଯେତିକି କାମ ଦେଲେଣି କାମର ଦରମା ନାହିଁ, ଆମର କାମ ଇନିସିଏଟିଭ ଅନୁସାରେ ଆମକୁ ପଇସା ଦିଆଯାଉଛି। ଆମର ଟୋଟାଲ ଦରମା ନାହିଁ, ଆମେ 2005ରୁ ଆମେ କାମ କଲୁଣି। 2005ରୁ ଆମକୁ ରଖିଥିଲେ ଖାଲି ଜନ୍ମ ମୃତ୍ୟୁ, ଗର୍ଭବତୀର ଜନ୍ମ ମୃତ୍ୟୁ ଇଏର ରଖିଥିଲେ ଆମକୁ। 42 କାମରୁ 62 କାମ ଦେଲେଣି ଆମେ। 62 କାମରୁ ଆମେ ଚାହୁଁଛୁ ଆମକୁ ସ୍ଥାୟୀ ନିଯୁକ୍ତି କରାଯାଉ, ପ୍ଲସ୍ 26,000 ଦରମା ଦାବି ଅଛି ଆମର।